ଭାଇ ଭଉଣୀ ଶପଥ ନେବା ଏଡ୍ସ ରୋଗକୁ ଦୂରେଇ ଦେବା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଡ୍ସକୁ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆଉ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଭିନ୍ନ ପ୍ରକାର ସରକାରୀ ତଥା ବେସରକାରୀ ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ। ଇଏ ଦେଖୁଥିବେ ସାଇ ରୁଦ୍ର କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଷ୍ଟାଫ୍ ମଧ୍ୟ ଅଛନ୍ତି। ସେମାନଙ୍କର ଗୋଟିଏ ପ୍ରକାର ଉଚ୍ଚ ଉଦ୍ଦେଶ୍ୟ ଯେ ଏଡ୍ସକୁ କିଭଳି ଭାବେ ସଚେତନତା କରାଯିବ, ଏଡ୍ସକୁ କିଭଳି ଦୂର କରାଯିବ, ଲୋକଙ୍କୁ ସଚେତନ କରାଯିବ। ଆମ ସହିତ ଜଣେ ଅଛନ୍ତି ଯେ କର୍ମକର୍ତ୍ତା ଅଛନ୍ତି, କଲେଜରେ ଅଛନ୍ତି, କଥା ହେବା। ସାର୍, ଇଏ ଯେଉଁ ଅଭିନବ ପ୍ରୟାସ ପ୍ରତିବର୍ଷ ଏ ପ୍ରୟାସ ଚାଲିଛି ଲୋକଙ୍କୁ କିଭଳି ସଚେତନ କରାଯିବ, ଏ ବର୍ଷ କ'ଣ କେମିତି କାର୍ଯ୍ୟକ୍ରମ ରହିଛି? ଆମେ ଚାହୁଁଛୁ ଯେ ଆମ ସମାଜରୁ କେମିତି ଏଡ୍ସ ଦୂର ହେଉ, ସେଥିପାଇଁ ଆମ ଅନୁଷ୍ଠାନର ସମସ୍ତ ପିଲାଙ୍କୁ ନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ତା ସହିତ ବିଭିନ୍ନ ପ୍ରକାର ମାନେ ଆମ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରିଛୁ ଯିଏକି ସମାଜରୁ ଏଡ୍ସ କେମିତି ଦୂର ହେଉ, ଆଉ ତାଦ୍ୱାରା ଆମେ ଯେଉଁ ପିଲା ଚାଲିଛନ୍ତି, ପିଲା କିଛି ବାର୍ତ୍ତା ଦେଉଛନ୍ତି ସମାଜର କିଛି ଲୋକ ତାକୁ ଶୁଣି ସେ ବାର୍ତ୍ତାକୁ ଆଉ କାହାକୁ ପହଞ୍ଚାଇବେ, ଆଉ ସେଇଟା ସ୍ପ୍ରେଡ୍ ହେବ। ଆମେ ଏଇ ଯେଉଁ ଦିବସଟିକୁ ପାଳନ କରାହେଉଛି ବିଶ୍ୱ ଏଡ୍ସ ଦିବସ ହିସାବରେ, ବିଶ୍ୱରୁ କେମିତି ହେଉଛି ଏଡ୍ସ ଦୂର ହେବ, ଆମେ ମଧ୍ୟ ଯେତିକି ଚାହିଁବା ଆମ ଦ୍ୱାରା ଚେଷ୍ଟା କରୁଛେ ଯେ ଆମେ ଏଡ୍ସକୁ ଦୂର କରିପାରିବା। ସାର୍ଙ୍କ ପ୍ରତିକ୍ରିୟା ଆଉ କିଛି ପ୍ରତିକାର ରଖିବେ ଆଜ୍ଞା, ଯେତେବେଳେ ଇଏ ଏଡ୍ସ କଥା ଶୁଣନ୍ତି ଲୋକମାନଙ୍କ ମଧ୍ୟରେ ଭୟଭୀତ ହୋଇଥାନ୍ତି, ସେ ଭୟ କ'ଣ ଆଜି ଅଛି ନା ଆଜି ଲୋକଙ୍କ ପାଖକୁ ଦୂରେଇଲାଣି? ନମସ୍କାର। ଭୟ ଆକ୍ଚୁଆଲି ଏଡ୍ସ ରୋଗ ଭୟ କରିବା କଥା ନୁହେଁ, ଯେଉଁ ଲୋକଙ୍କୁ ଆମର ମାନେ ଏଡ୍ସ ହେଉଛି ତାକୁ ଆମେ କ'ଣ କରୁଛେ, ଲୋକମାନେ କ'ଣ କରୁଛନ୍ତି ଆଇସୋଲେସନ୍ କରି ରଖୁଛନ୍ତି, ଯାହାକି ତା ସହିତ ମିଶିବା କମ୍ କରିଦେଉଛନ୍ତି, ତା ସାଙ୍ଗରେ ଖାଇବାକୁ କହୁନାହାନ୍ତି। କିନ୍ତୁ ସେଇଟା କାରଣ ନୁହେଁ, ମୁଖ୍ୟ କାରଣ ହେଲା ଏଡ୍ସର ଯଦି ମଲ୍ଟିସେକ୍ସୁଆଲ୍ ପାର୍ଟନର୍ ୟୁଜ୍ କରିବ, ଦେନ୍ ଯଦି ବ୍ଲଡ଼ରୁ ବ୍ଲଡ଼ କଣ୍ଟାକ୍ଟରେ ଆସିଲେ, ତ ଆମର କ'ଣ ହେଲା, ଯଦି ଫିଟୋସ୍ ଯଦି ଗୋଟେ ମଦର ଯଦି ଏଡ୍ସ ପଜିଟିଭ୍ ହେଇଛି, ତାର ଚାନ୍ସେସ୍ ଥାଏ ଗୋଟେ ଫିଟୋ ମାନେ ତା ଫିଟୋସ୍ରେ ପଜିଟିଭ୍ ଆସିବା ଚାନ୍ସେସ୍। ତ ତେଣୁକରି ଆମେ କ'ଣ କରିବା, ସଚେତନ ରହିବା। ଆମେ କ'ଣ କରିବା, ଆମେ ଏଇଟାର ମୁଖ୍ୟ ଟ୍ରିଟମେଣ୍ଟ ହେଲା ନିଜକୁ ସଚେତନ କରିକି ସମାଜରେ ଗଢ଼ିବା। କ'ଣ ଆବଶ୍ୟକତା ରହିଛି ଯେତେବେଳେ ଗୋଟେ ରୋଗୀ ଚିହ୍ନଟ ହେଉଛି ତାକୁ ପ୍ରାଇଭେଟ୍ ରଖାଯାଉଛି, ତାପରେ କ'ଣ ସଚେତନତା ଆବଶ୍ୟକ ରହିଛି? ନିହାତି ଆବଶ୍ୟକ, କାହିଁକି ନା ଏବେ ଏଚ୍ ଆଇ ଭି ବହୁତ ମାତ୍ରା ହେଇଯାଇଛି, ତ ଏଚ୍ ଆଇ ଭି ଟେଷ୍ଟ କରିବା ବହୁତ ନିହାତି ଆବଶ୍ୟକ, ଏଲ୍ଏସ୍ ବି ଟେଷ୍ଟ କରିବା ନିହାତି ଆବଶ୍ୟକ। ବିବାହ ପୂର୍ବରୁ କିଛି ଜଣେ ଜଣେ ମଲ୍ଟିସେକ୍ସୁଆଲ୍ ରିଲେସନ୍ସିପ୍ ରହୁଛି, ତ ନିହାତି ଆବଶ୍ୟକ ଏଚ୍ ଆଇ ଭି ଟେଷ୍ଟ କରିବା। ପାଖାପାଖି 200-300 ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି, ଆଉ ପ୍ରତ୍ୟେକ ସୁନ୍ଦର ବାର୍ତ୍ତା ମଧ୍ୟ ଲେଖା ହେଇଛି। କିଏ ଲେଖୁଛି, ଓଡ୍ସ ରୋଗର ଲଜ୍ଜା କାହିଁକି, ଚିକିତ୍ସାରେ ସୁସ୍ଥତା ଆଣନ୍ତୁ, ଅନେକ ମଧ୍ୟରେ ପ୍ରେମ ବାଣ୍ଟନ୍ତୁ ଏଡ୍ସ ନୁହେଁ, ଏଇଭଳି ଏଡ୍ସ ରୋଗରୁ ଦୂରେଇ ରୁହନ୍ତୁ, ଏଡ୍ସ ରୋଗୀ ନୁହେଁ, ଏଡ୍ସ ରୋଗୀରୁ ନୁହେଁ, ଗୋଟେ ସୁନ୍ଦର ବାର୍ତ୍ତା ଲେଖା ହେଇଛି ଯେ ଓଡ୍ସ ରୋଗରୁ ଦୂରେଇ ରହିବା, କିନ୍ତୁ ରୋଗୀ ପାଖରୁ ନୁହେଁ, ରୋଗୀଙ୍କୁ ଭଲ ପାଇବା ଏବଂ ରୋଗୀକୁ ସଚେତନ କରାଇବା ଏବଂ ଏଡ୍ସକୁ ସମ୍ପୂର୍ଣ୍ଣ ଭାବେ ମୂଳପାଠ ନେବା, କିନ୍ତୁ ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେଉଁ ଯୋଗ ଦେଇଛନ୍ତି କେତେ ଛାତ୍ରଛାତ୍ରୀ ଅଛନ୍ତି, କେତେ ଛାତ୍ରଛାତ୍ରୀ ଅଛନ୍ତି, କେଉଁ ପର୍ଯ୍ୟନ୍ତ ରାଲି କରିବେ? ଇଚ୍ଛାପୁର ମେଡ଼ିକାଲ ଦୁ। ଆଚ୍ଛା, ଲୋକମାନେ ଦେଖୁଛନ୍ତି ଆପଣଙ୍କୁ, ଲୋକମାନେ ସଚେତନ ମଧ୍ୟ ହେଉଛନ୍ତି, ଆପଣ କେତେ ଖୁସି ଲାଗୁଛି ଏ କୁନି ବୟସରେ ଲୋକମାନଙ୍କୁ ସଚେତନ କରୁଛନ୍ତି? ବହୁତ ଖୁସି ଲାଗୁଛି ଯେ ଆମେ ଏଇ ଛୋଟ ବୟସରେ ବି ଲୋକଙ୍କୁ ସଚେତନ କରିପାରୁଛୁ ଗୋଟେ ରୋଡ୍ ଶୋ କରିକି, ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଲୋକମାନେ ଆପଣଙ୍କ ସହିତ କଥା ହେଉଛନ୍ତି, ଆପଣ ଯେଉଁ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଲୋକମାନେ କଥା ହେଉଛନ୍ତି? ଆଜ୍ଞା। କ'ଣ କହୁଛନ୍ତି? ଆମେ ତାଙ୍କୁ ଚେଷ୍ଟା କରୁଛୁ କି ଆମେ ତାଙ୍କୁ ସଚେତନତା ଜଣାଇବା ପାଇଁ, ସଚେତନତା ବି ଲୋକମାନେ ହେଉଛନ୍ତି ବୋଲିକି ଆମେ ଆଶା ରଖିଛୁ। ଆଗରୁ ଯେମିତି ଜଣେ ଏଡ୍ସ ରୋଗ କଥା ଶୁଣିଲେ ଲୋକମାନେ ଭୟଭୀତ ହେଉଥିଲେ, ଏବେ ସେ ରୋଗକୁ ଆଉ ଭୟଭୀତ ହେଉଛନ୍ତି ନା ଲୋକ ଆଉ ଡରୁନାହାନ୍ତି ଏଡ୍ସ ରୋଗ? ଏବେ ବି ଲୋକ ଡରୁଛନ୍ତି, ସେକୁ ଦୂର କରିବା ପାଇଁ ଆମେ ଆହୁରି ସଚେତନତା ଆବଶ୍ୟକ ଅଛି। ଆଜ୍ଞା, ବହୁତ ସଚେତନତା ଜରୁରୀ ଅଛି। କେମିତି କ'ଣ ସଚେତନ କରାଯିବ? ଆମେ ତ ସଚେତନ ଶିଖାଇବା ପାଇଁ ଆସିଛୁ, ଲୋକମାନଙ୍କୁ ସଚେତନ କରାଇଲେ ଲୋକମାନେ ଆପେ ଆପେ ସଚେତନତା ସଚେତନ ହେବେ, ସେଇ ହିସାବରେ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମଟା କରିଛୁ। ଆଚ୍ଛା, ଇଏ କ'ଣ କେବଳ ଗୋଟିଏ ଦିନ ଏଡ୍ସ ସଚେତନତା ପ୍ରୋଗ୍ରାମ କରାଯିବ ନା ବର୍ଷ ତମାମ ଆପଣ ଲୋକମାନଙ୍କୁ ସଚେତନ କରାଇବେ? ଏଇ ସବୁଦିନ ସଚେତନତା ରହିବାଟା ଠିକ, କିନ୍ତୁ ବର୍ତ୍ତମାନ ଆମର ଯେତେବେଳେ ଏଡ୍ସ ଡେଟ୍ ହେଉଛି ଡିସେମ୍ବର 1 ତାରିଖରେ, ତ ସେଥିପାଇଁ ଆମେ ଡିସେମ୍ବର 1 ତାରିଖରେ ଆସିଛୁ, ତ ଆସିଛୁ ସେଥିପାଇଁ ତ ସବୁଦିନେ ତ ଆମେ ମାନେ ଏମିତି ଆନ୍ଦୋଳନ ଆସିପାରିବୁ। ଆପଣଙ୍କ ପାଖକୁ ଯିଏ ରୋଗୀ ଯିବେ ସଚେତନ କରାଇବେ? ହଁ ଆଜ୍ଞା ଆଜ୍ଞା। ତେବେ ଇଏ ଶୁଣୁଥିଲେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା, କେବଳ ଡିସେମ୍ବର 1 ନୁହେଁ, ବର୍ଷ ତମାମ 365 ଦିନ ଯାକ ତାଙ୍କ ପାଖକୁ ଯେଉଁ ରୋଗୀ ଆସିବେ ସମସ୍ତଙ୍କୁ ସଚେତନ କରାଇବେ ଆଉ ଏଡ୍ସ ଭଳି ମହାମାରୀକୁ ଦୂରେଇବେ। ଇଏ ଏଡ୍ସକୁ କେବଳ ରୋଗୀକୁ
ଦୂରେଇବା ନାହିଁ, ରୋଗୀକୁ ଭଲ ପାଇବା, ରୋଗୀଙ୍କୁ ଆପଣେଇବା ଏବଂ ଏଡ୍ସ ରୋଗକୁ ସମ୍ପୂର୍ଣ୍ଣ ଭାବେ କିଭଳି ଦୂରାଯିବ ଏ ସମସ୍ତ ସଚେତନତା ବାର୍ତ୍ତା ବାଣ୍ଟିଲେ ଏ ନର୍ସିଂ କଲେଜ ଛାତ୍ରଛାତ୍ରୀମାନେ। ଆପଣ ଦେଖିଲେ ପାଖାପାଖି 200-300 ଛାତ୍ରଛାତ୍ରୀ, ଏମିତିକି କେନ୍ଦ୍ରାପଡ଼ା କଲେଜର ଅନେକ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଆଚ୍ଛା, ଶେଷ ପ୍ରତିଜ୍ଞା ରଖିବେ କିଭଳି ଭାବେ ଇଏ ସଚେତନ କରାଯାଉଛି, କେତେ ଖୁସି ଲାଗୁଛି ଆପଣ ଲୋକ ଦେଖୁଛନ୍ତି ସଚେତନ ବହୁତ ଖୁସି ଲାଗୁଛି। କେବଳ ଇଏ ନର୍ସିଂ କଲେଜର ଛାତ୍ରଛାତ୍ରୀ ନୁହେଁ, ଆଜି ତ ଡିସେମ୍ବର 1 ତାରିଖ ଆମେ ଏଡ୍ସ ଡେ ପାଳିଥାଉ। ଏଡ୍ସ ଏକ ମାରାତ୍ମକ ରୋଗ, ତାକୁ ରଖିବା ଆମ କର୍ତ୍ତବ୍ୟ। ବୁଝିପାରିବେ ଆମର ଯୋଉ ଭଳିଆ ସ୍ଲୋଗାନ ଦିଆଯାଇଛି, ବୁଝିପାରିବେ ରୋଗକୁ ଦୂରେଇବା, ରୋଗୀକି ନୁହେଁ, ରୋଗୀକି ନୁହେଁ, ବାସ ବାସ ରୋଗକୁ ଦୂରେଇବା, ରୋଗୀକି ନୁହେଁ। ତେବେ ଆଉ ଜଣେ କୁନି ଝିଅ ଅଛନ୍ତି, କ'ଣ ଇଏ ସଚେତନତା ବାର୍ତ୍ତା ଆଣ୍ଟୁଛନ୍ତି କହିଲେ? ସଚେତନତା ବାର୍ତ୍ତା ହେଉଛି ଏଡ୍ସ ଆମେ ଡିସେମ୍ବର 1 ରେ ପାଳିଥାଉ, ଯୋଉଟା ଫାର୍ଷ୍ଟ ଅଫ୍ ଷ୍ଟାର୍ଟ ହେଇଥିଲା 1888 ମସିହାରେ। ଏଡ୍ସ ଆମର ଯଦି ପଜିଟିଭ୍ ଆସେ, HIV ହ୍ୟୁମାନ୍ ଏମିନୋ ଭାଇରସ୍ ଦ୍ୱାରା ଆମେ ଏଡ୍ସ ବ୍ୟାପିଥାଏ। ତ ଏଡ୍ସ ବ୍ୟାପିବା ଦ୍ୱାରା ଆମେ କ'ଣ କରୁ ନା, ରୋଗୀଙ୍କୁ ଦୂରେଇ ଦେଉ, ଘୃଣା କରୁ, ଆମେ ଏଡ୍ସ ହେଇଛି ଛୁଅ ନା ଗାଁରୁ ବାସନ୍ଦ କରିଦେଉ, ଯେଉଁଟା ଓଡ଼ିଆରେ କହନ୍ତି, କିନ୍ତୁ ଆମେ ତାଙ୍କୁ ବାସନ୍ଦ କରିବା କଥା ନୁହେଁ। ଏଡ୍ସ ଆମ ନୁହେଁ, ଏଡ୍ସ ରୋଗୀକୁ ଆମେ ଘୃଣା କରିବାନି, ଆମେ ରୋଗକୁ ଘୃଣା କରିବା। ଏଡ୍ସଟା କେମିତି ନ ହେବ ସେଇ ବିଷୟରେ ଆମେ ଭାବିବା କି ଅସୁରକ୍ଷିତ ଯୌନ ସମ୍ପର୍କ, ଆଜିକାଲି ତ 18 ଏଜ୍ରୁ ତଳକୁ ବି ସେମାନଙ୍କର ଅଧିକା ମାନେ ସେମାନେ ସେକ୍ସୁଆଲ ଫିଜିକାଲରେ ରହିକି ସେମାନଙ୍କର ଏଡ୍ସ ହେଉଛି, କିନ୍ତୁ ଆମେ ସେଇଟା ଏଡ୍ସ କେମିତି ବିବାହ ପୂର୍ବରୁ ଫାଷ୍ଟ ଆମେ ଯେବେ ଯାହାକୁ ମ୍ୟାରେଜ୍ କରିବା ତାକୁ ଏଡ୍ସ ଟେଷ୍ଟ କରିକି ମ୍ୟାରେଜ୍ କରିବା, ଆମେ ନହେଲେ ସେ ଲୋକକୁ ଘୃଣା କରିବାନି, ଆମେ ତା ରୋଗଟା ଘୃଣା କରିବା। ତା'ର ମେଡିସିନ୍ ବି ଅଛି, ଆମେ ଟ୍ରିଟମେଣ୍ଟ କରିବା, ଯେହେତୁ ଆମେ ଗୋଟେ ନର୍ସିଂ ଷ୍ଟୁଡେଣ୍ଟ, ଆମ ନର୍ସିଂ କଲେଜ ସାଇରୁ କଲେଜ ଆମ ନର୍ସିଂ, ତ ସେଇଥିପାଇଁକା ଆମେ ଏଡ୍ସ ଲୋକମାନଙ୍କୁ ସଚେତନତା ଜଣାଉଛୁ। ତେବେ ଇଏ ଥିଲା ସାଇ ରୁଦ୍ର କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ଯେ ଜଣେ ନର୍ସିଂ କଲେଜର ଛାତ୍ରୀ ହିସାବରେ ସେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି ଆଉ ଏଡ୍ସକୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ମୂଳ ଉତ୍ପାଟନ କରାଯିବ ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ସହିତ କଲେଜର ଅଧ୍ୟାପକ ଅଧ୍ୟାପକ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତେବେ ଆମେ ମଧ୍ୟ ଆଶା ରଖିବା କେବଳ ଡିସେମ୍ବର 1 ନୁହେଁ, ବର୍ଷ ତମାମ 365 ଦିନ ଯାକ ସମସ୍ତେ ରୋଗୀମାନଙ୍କୁ ଚିକିତ୍ସା କରିବେ ଏବଂ ସମସ୍ତ ଲୋକମାନଙ୍କୁ ସଚେତନ କରାଇବେ ଏବଂ ରୋଗକୁ ଏ ଏଡ୍ସ ରୋଗକୁ ଦୂରେଇ ପାରିବେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।